ଜୟ ଜଗନ୍ନାଥ। ଆପଣ ଯଦି ବହୁତ ସେନ୍ସିଟିଭ୍ ରହୁଛନ୍ତି, ଯଦି ମନ ସବୁବେଳେ ଅସ୍ଥିର ରହୁଛି, ଛୋଟ ଛୋଟ କଥା ଆପଣଙ୍କର ମନକୁ କଷ୍ଟ ଦେଉଛି, କଥା କଥାରେ ମୁଡ୍ ଚେଞ୍ଜ କିମ୍ବା ଲୋକଙ୍କୁ ଅତି ସହଜରେ ବିଶ୍ୱାସ କରି ପରେ ଆପଣ ନିଜକୁ ଆଘାତ ଦେଉଛନ୍ତି, ଆପଣଙ୍କର ଓଭର ଥିଙ୍କିଂ ବନ୍ଦ ହେଉନି, ତେବେ ଜାଣି ରଖନ୍ତୁ, ଏହା ହେଉଛି ଆପଣଙ୍କ କୁଣ୍ଡଳୀରେ ମୁନ୍ ଏନର୍ଜି ଇମ୍ବାଲାନ୍ସର ସିମ୍ପଟମ୍ସ। ମାନେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଚନ୍ଦ୍ରମା ଦୁର୍ବଳ ଅବସ୍ଥାରେ ଅଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ରହିଛି ମାଇଣ୍ଡ ହିଲିଂ, ଇମୋସନାଲ୍ ବାଲାନ୍ସିଂ ଏବଂ ଚନ୍ଦ୍ରଦେବଙ୍କୁ ଶକ୍ତିଶାଳୀ କରିବା ପାଇଁ କିଛି ଲାଇଫ୍ ଚେଞ୍ଜିଂ ପ୍ରାକ୍ଟିକାଲ ରେମେଡ଼ିଜ୍। ଶାସ୍ତ୍ର କହେ, ଶାନ୍ତିଂ ପୁଷ୍ଟିଂ ଚ ଦତ୍ତେନ୍ଦୁ ମାତୃସଖ୍ୟ ବିବର୍ଦ୍ଧନ ଚଞ୍ଚଳେ ମନସି ପ୍ରାପ୍ତେ ଭୟ ଚିନ୍ତା କୁଳୋଦ୍ଭବେତ୍। ଏହାର ଅର୍ଥ ହେଉଛି, ଚନ୍ଦ୍ରଦେବ ହେଉଛନ୍ତି ଆମ ମନର କାରକ। ସେ ଶାନ୍ତି, ପୁଷ୍ଟି ଏବଂ ମାତୃସୁଖ ପ୍ରଦାନ କରନ୍ତି। ଚନ୍ଦ୍ର ଠିକ୍ ଥିଲେ ମନ ଶାନ୍ତ ରହେ, କିନ୍ତୁ ଚନ୍ଦ୍ରମା ଦୁର୍ବଳ ହେଲେ ଜୀବନରେ ଭୟ ଏବଂ ଚିନ୍ତା ବଢ଼ିଯାଏ। ଷ୍ଟ୍ରଙ୍ଗ ମୁନ୍ ଦେଇଥାନ୍ତି ମେଣ୍ଟାଲ ଷ୍ଟେବିଲିଟି, ପିସ୍ ଏବଂ ଇଣ୍ଟ୍ୟୁସନ୍। ୱିକ୍ ମୁନ୍ ଦେଇଥାନ୍ତି ଏଙ୍ଗଜାଇଟି, ଡିପ୍ରେସନ୍, ଓଭର ଥିଙ୍କିଂ ଏବଂ ଆପଣଙ୍କର slip issues. When moon is weak, mind becomes noisy. When moon is strong, life becomes calm. କିନ୍ତୁ ସବୁଠୁ ଡେଞ୍ଜରିୟସ୍ କଥା ହେଲା, ଚନ୍ଦ୍ରମା ଦୁର୍ବଳ ହେଲେ ଆପଣ ନିଜର ଭାବନା ଉପରେ କଣ୍ଟ୍ରୋଲ ହରାଇ ବସନ୍ତି। ଲୋକଙ୍କ କଥା ଆପଣଙ୍କୁ ଅଧିକ ଆଘାତ ଲାଗେ। ମନେ ରଖନ୍ତୁ, an unstable mind is the biggest enemy of success. ଏବେ ଏହାର ସାଇଣ୍ଟିଫିକ୍ ଲଜିକ୍ ଟିକେ ବୁଝନ୍ତୁ। ଚନ୍ଦ୍ରମା ଆମ ଶରୀରର ୱାଟର କଣ୍ଟେଣ୍ଟକୁ କଣ୍ଟ୍ରୋଲ କରନ୍ତି। ସାଇନ୍ସ କହେ, ଚନ୍ଦ୍ରଙ୍କର ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ଯଦି ସମୁଦ୍ରରେ ଜୁଆର ଆସିପାରୁଛି, ତେବେ 70% ପାଣିରେ ତିଆରି ଆମର ଶରୀର ଓ ମସ୍ତିଷ୍କ ଉପରେ ଏହାର ପ୍ରଭାବ କେମିତି ପଡ଼ିବନି? ଗୋଟେ ସକିଂ ଫ୍ୟାକ୍ଟ ଶୁଣନ୍ତୁ। ଫୁଲ୍ ମୁନ୍ ବା ପୂର୍ଣ୍ଣିମା ସମୟରେ ହସ୍ପିଟାଲରେ ଏଙ୍ଗଜାଇଟି ଏବଂ ଡିପ୍ରେସନର ରୋଗୀଙ୍କ ସଂଖ୍ୟା କମ୍ପାରେଟିଭଲି ବଢ଼ିଥାଏ। ଏହାକୁ ଲୁନାର ଇଫେକ୍ଟ ବୋଲି କହନ୍ତି। ଫୁଲ୍ ମୁନ୍ ଟାଇମ୍ରେ ଆମ ଶରୀରର ଇଣ୍ଟରନାଲ ଫ୍ଲୁଇଡ୍ସ ଏବଂ ବ୍ଲଡ଼ ଫ୍ଲୋ ଉପରେ ଏଡ଼ିସନାଲ ପ୍ରେସର ପଡ଼ିଥାଏ, ଯାହାଫଳରେ ମଣିଷ ମସ୍ତିଷ୍କ ଅଧିକ ଏଗ୍ରେସିଭ୍ କିମ୍ବା ଅଧିକ ଇମୋସନାଲ ହୋଇଯାଏ। ସେଇଥିପାଇଁ ପାଣି ହେଉଛି ଚନ୍ଦ୍ରର ନ୍ୟାଚୁରାଲ ହିଲର। ପାଣିର ସମ୍ପର୍କରେ ଆସିଲେ ଏହି ଗ୍ରାଭିଟେସନାଲ ଫୋର୍ସ ବାଲାନ୍ସଡ ହୁଏ ଏବଂ ଆମର ମନ ଶାନ୍ତ ରହିଥାଏ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଦେବଙ୍କୁ ଷ୍ଟ୍ରଙ୍ଗ କରିବା କିଛି ପ୍ରାକ୍ଟିକାଲ ରେମେଡ଼ିଜ୍। ଶାସ୍ତ୍ର କହେ, ସନ୍ଧ୍ୟା ଚନ୍ଦ୍ରଂ ସଦା ଧ୍ୟାୟେତ୍ ମାତୃ ସେବା ଚ ଶକ୍ତିଦା ଜଳତୀରେ ଭ୍ରମେତ୍ସାୟଂ ମନଶାନ୍ତି ପ୍ରଦାୟକ। ଏହାର ଅର୍ଥ ହେଉଛି, ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କୁ ଧ୍ୟାନ କରିବା, ମାଙ୍କ ସେବା କରିବା ଏବଂ ଜଳାଶୟ କୂଳରେ ଭ୍ରମଣ କରିବା ଦ୍ୱାରା ମନ ସ୍ଥିର ଓ ବଳବାନ ହୁଏ। ଚନ୍ଦ୍ରଦେବ କହନ୍ତି, ମୁଁ ସେମାନଙ୍କୁ ଜୀବନରେ ଶାନ୍ତିର ଆଲୋକ ଭରେ, ଯିଏ ନିଜ ମନର ଚଞ୍ଚଳତାକୁ ଶାନ୍ତ କରିବା ଶିଖିଥାଏ। ଏଣୁ ସନ୍ଧ୍ୟା ସମୟରେ କୌଣସି ନଦୀ କୂଳ ହେଉ, ପୋଖରୀ ହେଉ କିମ୍ବା ଶାନ୍ତ ପାର୍କରେ କିଛି ସମୟ ପିସଫୁଲ୍ ୱାକ୍ କରିବା ଅଭ୍ୟାସ କରନ୍ତୁ। ଏହା ଆପଣଙ୍କର ଇମୋସନାଲ୍ ଇଣ୍ଟେଲିଜେନ୍ସକୁ ବାଲାନ୍ସ କରିଥାଏ। ଦେଖନ୍ତୁ, ୱାଟର ଏବଂ ନେଚରର କମ୍ବିନେସନ୍ ନେଗେଟିଭ୍ ଏନର୍ଜିକୁ ଏବଜର୍ବ କରିଥାଏ। ଆପଣଙ୍କର ଶୋଇବା ରୁଟିନ୍ ମେଣ୍ଟେନ୍ କରନ୍ତୁ ଏବଂ ଘରେ ଏକ ଶାନ୍ତ ପରିବେଶ ରଖନ୍ତୁ। ରାତିରେ ଶୋଇବା ପୂର୍ବରୁ at least 10 minutes moon meditation, ଯେଉଁଟାକି ଶ୍ୱାସ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ଜାଗ୍ରତ ହୁଏ ଏବଂ ଜୀବନର କଠିନ ପରିସ୍ଥିତିରେ ବି ଆପଣ ନିଜକୁ କେମିତି କୁଲ୍ ଓ କାମ୍ ରହି ସଠିକ୍ ନିଷ୍ପତ୍ତି ନେଇପାରିବେ, ତା ଉପରେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼େ। ନିଜ ମାଆଙ୍କୁ ସମ୍ମାନ କରନ୍ତୁ। ମାଆଙ୍କ ଆଶୀର୍ବାଦ କଲେ ଚନ୍ଦ୍ରଶକ୍ତି ଆପେ ଶକ୍ତିଶାଳୀ ହୁଅନ୍ତି। ଏନର୍ଜି ସପୋର୍ଟ ପାଇଁ ଘରର ନର୍ଥ ଇଷ୍ଟ ଡିରେକ୍ସନ୍, ଐଶାନ୍ୟ କୋଣରେ ଏକ ଭଗବାନ ଚନ୍ଦ୍ରଶେଖରଙ୍କର ଶାନ୍ତ ଫଟୋ ବା ମୂର୍ତ୍ତି ରଖନ୍ତୁ, କାରଣ ମହାଦେବ ଚନ୍ଦ୍ରଶେଖର ହେଉଛନ୍ତି ଯାହାଙ୍କ ମଥାରେ ଚନ୍ଦ୍ରମା ଶୋଭା ପାଉଛନ୍ତି। ଭଗବାନ ନିଜେ ଶିବ ଚନ୍ଦ୍ରଙ୍କୁ କଣ୍ଟ୍ରୋଲ କରନ୍ତି। ଏହି ଏନର୍ଜି ପ୍ଲେସମେଣ୍ଟସ୍ ମନକୁ କଣ୍ଟ୍ରୋଲ କରେ, ଆପଣଙ୍କର ଇମୋସନାଲ ଇମ୍ବାଲାନ୍ସକୁ ରେଡ୍ୟୁସ୍ କରେ ଏବଂ ଓଭର ଥିଙ୍କିଂ, ଏଙ୍ଗଜାଇଟି ଭଳି ମୁନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଉପରେ ନ୍ୟାଚୁରାଲି କଣ୍ଟ୍ରୋଲ ଆଣେ। ମନେ ରଖନ୍ତୁ, when the mind is peaceful, life problems lose their power. ଏହା କିଛି ମ୍ୟାଜିକ୍ ନାହିଁ। ଏହା ହେଉଛି ମାଇଣ୍ଡ ୱାଟର ଏନର୍ଜି ଆଲାଇନମେଣ୍ଟର ସାଇନ୍ସ। ଶେଷରେ ଟିକେ ଧ୍ୟାନ ସେ ଶୁଣନ୍ତୁ ଜ୍ୟୋତିଷ ବାଣୀ। ଏହା ହେଉଛି ଶାସ୍ତ୍ରୀୟ ବାଣୀ, ଭଗବାନ ବ୍ରହ୍ମାଙ୍କ ବାଣୀ। ଏହାର ଏକମାତ୍ର ଲକ୍ଷ୍ୟ ଏ ମାନବ ସମାଜକୁ ଠିକ୍ ଡିରେକ୍ସନ୍ ଦେବା। ଆପଣ ଯଦି ଏଥିରେ ଏକମତ, ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟରେ ୟେସ୍ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରାଧେ ରାଧେ।